ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ତଥା ଏକଛତ୍ରବାଦ ଶାସକ ପରଭେଜ ମୁସାରଫଙ୍କୁ ମୃତ୍ୟୁ ଦଣ୍ଡାଦେଶ। ଦେଶଦ୍ରୋହ ମାମଲାରେ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି ଏକ ସ୍ୱତନ୍ତ୍ର କୋର୍ଟ। 2007ରେ ଦେଶରେ ଜରୁରୀ ପରିସ୍ଥିତି ଜାରି କରିଥିଲେ ମୁସାରଫ। ସମ୍ବିଧାନକୁ ବାତିଲ କରିବା ସହ ନ୍ୟାୟପାଳିକା ଉପରେ ବି ଆକ୍ରମଣ କରିଥିଲେ, ବିଚାରପତିମାନଙ୍କୁ ବନ୍ଦୀ କରିଥିଲେ। ଏହାକୁ ନେଇ ତାଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା, ଯାହାର ବିଚାର କରି ତିନି ଜଣିଆ ଖଣ୍ଡପୀଠଙ୍କର ଦୁଇ ଜଣ ବିଚାରପତି ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। ପାକିସ୍ତାନ ଇତିହାସରେ ପ୍ରଥମ ପୂର୍ବତନ ରାଷ୍ଟ୍ରପତିଙ୍କୁ ମୃତ୍ୟୁ ଦଣ୍ଡାଦେଶ, ପରଭେଜ ମୁସାରଫଙ୍କୁ ମୃତ୍ୟୁଦଣ୍ଡ। ପାକିସ୍ତାନର ପୂର୍ବତନ ସାମରିକ ଶାସକ ଜେନେରାଲ ପରଭେଜ ମୁସାରଫଙ୍କୁ ମିଳିଛି ମୃତ୍ୟୁ ଦଣ୍ଡାଦେଶ। ଦେଶଦ୍ରୋହ ଅପରାଧରେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତିଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି ସ୍ୱତନ୍ତ୍ର କୋର୍ଟ। ପାକିସ୍ତାନ ଇତିହାସରେ ପ୍ରଥମ ଥର ପାଇଁ ଜଣେ ପୂର୍ବତନ ସାମରିକ ଶାସକଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି। ସ୍ୱତନ୍ତ୍ର କୋର୍ଟର ତିନିଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଦେଶର ରାଷ୍ଟ୍ରପତି ଥିବା ସମୟରେ ମୁସାରଫ ଜାରି କରିଥିବା ଜରୁରୀ ପରିସ୍ଥିତିକୁ ଅସାମ୍ବିଧାନିକ ଥିଲା ବୋଲି କୋର୍ଟ ନିଜ ରାୟରେ କହିଛନ୍ତି। was making so much progress in this country, was taking Pakistan too high, and they didn't like it because he will remain as an honest and sincere person and sincere leader. He loves Pakistan. Musharraf rashtrapati thiba bale desare jaruri paristhiti jari kariba sah bicharpati manaku gruhabandi karithile। 1999 ରେ ନୱାଜ ସରିଫ ସରକାରଙ୍କୁ ସାମରିକ ବିଦ୍ରୋହରେ ଗାଦିଚ୍ୟୁତ କରି ପାକିସ୍ତାନର ଚିଫ୍ ଏକ୍ଜିକ୍ୟୁଟିଭ୍ ହୋଇଥିଲେ ମୁସାରଫ। 2001ରେ ନିଜକୁ ରାଷ୍ଟ୍ରପତି ଭାବରେ ଘୋଷଣା କରିଥିଲେ। 2008 ପର୍ଯ୍ୟନ୍ତ ପାକିସ୍ତାନର ରାଷ୍ଟ୍ରପତି ଥିଲେ ମୁସାରଫ। 2007 ନଭେମ୍ବର 3ରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ପାଇଁ ମୁସାରଫଙ୍କ ବିରୋଧରେ 2013 ଡିସେମ୍ବରରେ ମୋକଦ୍ଦମା ଦାୟର କରାଯାଇଥିଲା। ବର୍ତ୍ତମାନ ୟୁନାଇଟେଡ୍ ଆରବ ଏମିରେଟ୍ସର ଦୁବାଇରେ ଥିବା ମୁସାରଫ କିଛି ଦିନ ପୂର୍ବେ ଏକ ଭିଡିଓ ଜାରି କରିଥିଲେ। ଏଥିରେ ସେ କହିଥିଲେ ତାଙ୍କ ବିରୋଧରେ ଏହି ମାମଲାର କୌଣସି ଅର୍ଥ ନାହିଁ, ସେ ଦେଶଦ୍ରୋହୀ ନୁହନ୍ତି, ବରଂ ଦେଶର ସେବା କରିଛନ୍ତି, ଦେଶ ପାଇଁ ଯୁଦ୍ଧ ଲଢିଛନ୍ତି। ଏ କେସ୍ ମେରି ନଜର ମେ ବିଲକୁଲ ବେବୁନିୟାଦ ହେ କ୍ୟୁଁକି ମେ ତୋ ଗଦ୍ଦାରୀ ଛୋଡେ ମେନେ ତୋ ଇସ୍ ମୁଲ୍କ କେ ଲିଏ ବହୁତ ଖିଦମତ ସର ଅଞ୍ଜାମ ଦିଏ ହେ, ଜଙ୍ଗେ ଲଢ଼ବା ହୁଁ ମେ ଔର ମୁଲ୍କ କି ଖିଦମତ ମେନେ 10 ସାଲ କି ହେ। ମୁସାରଫ ପାକିସ୍ତାନ ଛାଡ଼ି ଦୁବାଇରେ ରହୁଥିଲେ। 2013ରେ ସେ ପାକିସ୍ତାନ ଫେରିଥିଲେ। 3 ବର୍ଷ ପରେ 2016 ମସିହା ମାର୍ଚ୍ଚରେ ପୁଣି ପାକିସ୍ତାନ ଛାଡ଼ି ଦୁବାଇକୁ ଚାଲି ଯାଇଥିଲେ। ତେବେଠାରୁ ସେ ସୁରକ୍ଷା ଓ ସ୍ୱାସ୍ଥ୍ୟଗତ ସମସ୍ୟା ଆଳରେ ଆଉ ପାକିସ୍ତାନ ଫେରି ନାହାନ୍ତି। ସେ କୋର୍ଟରେ ହାଜର ନ ହେବାରୁ ତାଙ୍କୁ ପଳାତକ ମଧ୍ୟ ଘୋଷଣା କରାଯାଇଛି। ନୱାଜ ସରିଫଙ୍କ ସରକାର ମୁସାରଫଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ଏହା ବିରୋଧରେ ମୁସାରଫ ଲାହୋର ହାଇକୋର୍ଟରେ ଆବେଦନ କରି ବିଶେଷ ଅଦାଲତ ଉପରେ ରୋକ ଲଗାଇବାକୁ ଆବେଦନ କରିଥିଲେ। ସ୍ୱତନ୍ତ୍ର କୋର୍ଟର ମୃତ୍ୟୁ ଦଣ୍ଡାଦେଶକୁ ସମୀକ୍ଷା କରିବେ ବୋଲି ପାକିସ୍ତାନର ଇମ୍ରାନ ଖାନ ସରକାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।